ଆଜ୍ଞା, ସ୍କୁଲ ମାଷ୍ଟର, କଲେଜ ପ୍ରିନ୍ସିପାଲ କଣ ମନେ ମନେ ଭାବିଲେଣି, ସେଟା ଆମେ କିଛି ବୁଝିପାରୁନୁ। ଯଦି ଆପଣମାନେ ବୁଝିପାରୁଛନ୍ତି, ତାହେଲେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ, ଏ ଭଉଣୀ ମାନେ କଣ କହୁଛନ୍ତି। ଝିଅ ଭଳିଆ ଝିଅ ମାନଙ୍କ ସହ କଣ ଏମିତି ବ୍ୟବହାର କରାଯାଏ? ଆମେ ତାଙ୍କ ଛୋଟ ପିଲା ହବୁ, ଆମେ ତାଙ୍କର ଶତ୍ରୁ ନା ସାମଲ। ସେ କଣ ଏମିତି ବ୍ୟବହାର କରିବେ ଝିଅ ମାନଙ୍କ ସହିତ? ଆମେ ଡ୍ରାମା ଶିଖାଉଛୁ କଣ ବିଏ ଶିଖେଇବେ? ଆମେ କହୁଛନ୍ତି, ସାର୍ କହୁଛନ୍ତି, ରାତିରେ ଶୋଇଲେ ଆମେ ତମକୁ ହିରୋଇନ କରିପାରିବୁ। କଣ ହିରୋଇନ ହବା ପାଇଁ ରାତିରେ ଆମେ ତାଙ୍କ ସହିତ ଶୋଇବୁ କି? ସାର୍, ଏଇଟା କଳା ମନ୍ଦିର, ବେଶ୍ୟା କୋଠି ନୁହେଁ। ଆମେ ଶୋଇକି ମାର୍କ ଆଣିବୁ, ରାତିରେ ଆମେ ପଢିବୁ। ଗୁରୁ ନାଁରେ ସେ ଗୋଟେ କଳଙ୍କ। ଗୁରୁ ନାଁରେ ସେ ଗୋଟେ କଳଙ୍କ କେବଳ, ଆଉ କିଛି ନୁହଁ। ତାକୁ ବାଲା ଗୁରୁ କହିବା ଖରାପ ଲାଗୁଛି। ଓଡିଶାରେ ଯୋଉମାନେ ବି ଗୁରୁ ନାଁରେ କଳଙ୍କ କାର୍ଯ୍ୟ କରୁଛନ୍ତି, ଦୟାକରି ଭୁଲରେ ବି ଏମିତି କାମ କରନ୍ତୁ ନାହିଁ। ଦୟାକରି ହାତ ଶଳା, କଲେଜ ହଉ, ବିଦ୍ୟାଳୟ ହଉ, ଯାହା ହଉ, ସେଟା କିନ୍ତୁ ଗୋଟେ ବିଦ୍ୟା ମନ୍ଦିର ବୋଲି କୁହାଯାଉଛି। ଏଠି ପ୍ରିନ୍ସିପାଲ ମାନେ କଣ ଏମିତି ଭାବୁଛନ୍ତି କି ଯାହା ମନକୁ କହିଲା ତାହା ଗପି ଯାଉଛନ୍ତି? ଇଏ ଏଇ ପିଲାମାନେ ଯୋଉ କଲେଜରେ ପଢୁଥିଲେ, ଏମାନେ ଯୋଉଟା କହୁଛନ୍ତି ଯେ ଆମକୁ ପାଖରେ ଶୁଅ, ତାପରେ ମାର୍କ ଦବୁ, ତମେ ହିରୋଇନ କରିଦବୁ, ଏସବୁ କଣ କଥାବାର୍ତ୍ତା କରୁଛନ୍ତି? ଯଦି ତମେ କହିନଥାନ୍ତ, ତାହେଲେ ଏଇ ଭଉଣୀ ଗୁଡାକୁ ଆସିକି ଏମିତି କହିଥାନ୍ତେ ନା? ତେଣୁ ଏ ସାର୍ ଗୁଡାକୁ କଣ ଏତେ ଏମିତି ପାୱାର ଦିଆଯାଇଛି ଯେ ସେମାନଙ୍କ ମୁହଁରୁ ଯାହା ଆସିବ ସେଇଆ ସେମାନେ ଗପି ଯିବେ? ତେଣୁ ବର୍ତ୍ତମାନ ସରକାରଙ୍କ ପାଖରେ ଏ ନିବେଦନ ରଖାଯାଉଛି ଯେ ଯଥାଶୀଘ୍ର ସେ ଶଳାଙ୍କୁ ଆଗେ ଆରେଷ୍ଟ କରିକି ପୁରା ଜେଲ ଭିତରେ ତାକୁ ରଖାଯାଉ। କାହିଁକି ଏ ପ୍ରଶ୍ନ ସେ କଲା ବା କାହିଁକି ଏ କଥାଟିକୁ ସେ ଉଠେଇଲା? ଯଦି ନ ଉଠେଇଥାନ୍ତା, ତାହେଲେ କାହିଁକି ଏ ଭଉଣୀ ଗୁଡାକ ଆସିକି ଏଠି ମିଡିଆ ଆଗରେ ବାଇଟ ଦେଇଥାନ୍ତେ ବା ଏଠି ଆସିକି ଆନ୍ଦୋଳନରେ ବସିଥାନ୍ତେ? ତେଣୁ ଏ ଶଳାଙ୍କର ନିହାତି ଭୁଲ ଅଛି। ଏଇଭଳିଆ ଗୋଟେ ସୌମ୍ୟଶ୍ରୀ ଭଉଣୀ କି ସେ ପ୍ରିନ୍ସିପାଲ କଣ ଗୋଟେ କହିଲା ତାକୁ, ସେ ଏମିତି କରିକି ତାର କଥା କେହି ବୁଝିଲେ ନାହିଁ। ଲାଷ୍ଟରେ ସେ ଭଉଣୀଟା ଜୀବନ ହାରିଦେଲା।